दृश्य 57 नंबर जातीय राजपथरु मात्र 3 किलोमीटर भितरे थिबा तालपदर ग्रामर अधिक तालगछ थिबारु गाँर ना तालपदर गाँकु ताल खाइबा पई आसंती अनेक लोक तालगछरु कटा चालिछि ताल खांदी आउ तालसज खाइबा पई गछ तळे लोकंक भिड़ ସେଇଠି ବସିକି ଖାଉଛି ତ ଆଉ କିଏ ଘରକୁ ନେଇଯାଉଛି। ଖରାଦିନ ଆସିଲେ ତାଳସଜର ଚାହିଦା ବଢ଼ିଯାଏ। ଖରାଦିନେ ଏହାକୁ ଖାଇଲେ ପେଟ ମଧ୍ୟ ଥଣ୍ଡା ରୁହେ। ବର୍ଷକେ ଥରେ ଆସୁଛି, ବଟ୍ ହେଲେ ଯଦି ଏବେ ଯଦି କାଟିଲେ ଏବେ ମାନେ ତାଳ ଠିକ୍ ବି ଅଛେ। ଏବେ ଆଉ ଟିକେ ଯଦି ପୁର୍ଣ୍ଣା ହେଇଗଲା ବୋଲେ ସେ ଯେ ଭିତରେ ଯେଉଁ ସେ ପାଣି ଅଂଶଟା ଅଛେ ସେଟା ଟାଣ ହେଇଯିବା, ମାନେ ସେଟା ଖାଇଲେ ପେଟ ବି କାଟବା। ଯେ ଏବେ ଏଇଟା ପାଣି ଅଛେ, ଏବେ ଏଇଟା ଖାଇଲେ ପେଟ ବି ଥଣ୍ଡା ବି ହେବା, ତ ସେଥିଲାଗି କାଟିଥିଲୁ ଏଇଟା ତାଳ ଗାଁ ପିଲା ମିଶିକି। ଏଇଟା ହେଉଛେ ତାଳ ହେଉଛେ ଖରାଦିନର ଖାଦ୍ୟ, ଏଇଟା ଏଇ ଖାଦ୍ୟର ଗୋଟେ ମଜା ଗୋଟେ ଅଲଗା ରହୁଛେ। ଗୋଟେ ଆମର ଏଇଟା ଦେଶିଆ ଏଇ ତାଳ, ଆମର ବହୁତ ଜିଲ୍ଲାରେ କାଣା କି ବହୁତ ରାସ୍ତା କଡ଼ରେ ସବୁ ଜାଗାରେ ତାଳ ଗଛ ପ୍ରଚୁର ପରିମାଣରେ ଭର୍ତ୍ତି ହେଇଛେ। ଆଉ ଆମେମାନେ ବି ଆସୁଛୁ ତାଳ ଖାଇବାର ଲାଗି, ବୌଦ୍ଧରେ ତାଳ ଟିକେ ଯେଉଁମାନେ ନେଇକି ଗ୍ରାମାଞ୍ଚଳରୁ ନେଇକିନା ତାଳମାନେ ଯେମାନେ ତୁଳିକି ବିକୁଛନ୍, ସେମାନେ ଟିକେ ଅଧିକା ପଇସା ବି ହେଉଛେ। ଆଜି ଆମେ ବୁଲ୍ବାର ଲାଗି ଆସିଥିଲୁ, ଦେଖିଲୁ ଗୋଟେ ତାଳ ଗଛରେ କଟା ହେଉଛେ, ଦେଖିଲୁ ଗୋଟେ ଖୁସି ଲାଗଲା, ଗୋଟେ ଫ୍ରେଶ୍ ତାଳ ଆମେ ଧରିକି ଯାଉଛୁ। ବାଟୋଇମାନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତାଳ ସଜ ଖାଇ ଭରପୁର ମଜା ନେଉଛନ୍ତି। ବେପାରୀମାନେ ବି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଗାଁରୁ ସହର ସବୁଠି ଏହି ସୁସ୍ୱାଦୁ ତାଳ ସଜର ଚାହିଦା। ତାଳସଜ ଖାଇଲେ କେଉଁ ଉପକାର ମିଳେ, ଶୁଣନ୍ତୁ ଡାକ୍ତର ଶ୍ରୀମନ୍ତ ସ୍ୱାଇଁଙ୍କ ନିକଟରୁ। ତାଳସଜରେ ରହିଛି ଆମର ପାଖାପାଖି 80% ଭାଗ, 80% ହେଉଛି ଜଳୀୟ ଅଂଶ। ତ ଖରାଦିନେ ଯେଉଁଟା ଆମ ନିହାତି ନିତ୍ୟାନ୍ତ ଆବଶ୍ୟକ, ତେଣୁ ଲୋକମାନେ ଜଳୀୟ ଅଂଶର ମୁଖ୍ୟ ସୋର୍ସ ହେଉଛି ଖରାଦିନେ ହେଉଛି ତାଳସଜ। ତା ଛଡ଼ା ଆମର ଅନ୍ୟ ଜିନିଷ ଯେମିତି ରହିଛି, ଯେମିତି ସୁଗାର ତା ଦେହରେ ରହୁଛି, ଯେଉଁଟାକି ଆମ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁଛି, ଆଉ ତା ସହିତ କିଛି ଭିଟାମିନ୍ସ ମିନେରାଲ୍ସ ବି ରହୁଛି। ମିନେରାଲ୍ସ ଭିତରେ ଦେଖିବାକୁ ଗଲେ ଆମର ପୋଟାସିୟମ୍, ଯେଉଁଟାକି ଆମର ଏଇ ଖରାଦିନେ ଯେଉଁ ଆମେ କ୍ରାମ୍ପ ଫିଲ୍ କରୁଛନ୍ତି, ଯେଉଁ ଥକାବଟ ମେହସୁସ୍ କରୁଛନ୍ତି, ସେଇ ଯେଉଁ ପୋଟାସିୟମର ମୁଖ୍ୟ କାମ ହେଉଛି ସେ ମାନେ ସେଇ ଯେଉଁ ଆମ କ୍ଳାନ୍ତି ଭାବଟାକୁ ଦୂର କରିବା। ଆଉ ଖରାଦିନେ ସେ ପୋଟାସିୟମ୍, ଭିଟାମିନ୍ ଏ, ଡି, ଭିଟାମିନ୍ ଆଇରନ୍ ଏବଂ ଆମର ରହୁଛି ବି କମ୍ପ୍ଲେକ୍ସ, ଭିଟାମିନ୍ ସି ଏବଂ କିଛି ଫାଇଟୋକେମିକାଲ୍ ଯେଉଁଟାକି ଆମର ଗଛ ବୃତ୍ତି ମିଳେ ସେଇଟା ବି ରହୁଛି। ସେ ଫାଇଟୋକେମିକାଲ୍ସର ମୁଖ୍ୟ କାମ ରହୁଛି, ସେ ଫାଇଟୋକେମିକାଲ୍ସ ଗୁଡ଼ିକ ଆମର ଆଣ୍ଟିଅକ୍ସିଡେଣ୍ଟ ରୂପେ କାମ କରୁଛନ୍ତି, ଆଉ କିଛି ଫାଇଟୋକେମିକାଲ୍ସ ହାର୍ଟର ହାର୍ଟକୁ ବି ବେନିଫିଟ୍ ଦେଉଛନ୍ତି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଆମର ଗୋଟେ ନ୍ୟାଚୁରାଲ୍ ସୋର୍ସ ଅଫ୍ ପ୍ରୋଟେକ୍ସନ୍ ଫର୍ ଡିଫରେଣ୍ଟ ଡିଜିଜେସ୍, ବିଭିନ୍ନ ରୋଗ ବିରୋଧରେ ପ୍ରତିଷେଧକ, ଏବଂ ଖରାଦିନେ ମୁଖ୍ୟତଃ ଜଳୀୟ ଅଂଶର ସପ୍ଲିମେଣ୍ଟ, ଯେଉଁ ଆମେ ଝାଳ ବହିବା ଦ୍ୱାରା ଯେଉଁ ଆମ ଜଳୀୟ ଅଂଶ କମିଯାଉଛି ତାକୁ ବହୁ ମାତ୍ରାରେ ସପ୍ଲିମେଣ୍ଟ କରୁଛି ଏବଂ ଭରପୁର କରୁଛି। ଖରା ବଢ଼ିବା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତାଳସଜ ବାଟୋଇମାନଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ ପାଲଟିଛି। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।